ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମ ରଜ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଉ ରଜରେ ଆପଣ କ'ଣ କ'ଣ କଲେ, କୁଆଡ଼େ କୁଆଡ଼େ ବୁଲିଗଲେ, କମେଣ୍ଟ ସାହାଯ୍ୟରେ ନିହାତି ଜଣେଇବେ। ଆମେ ବି ରଜରେ କ'ଣ କଲୁ, କେଉଁ କେଉଁ ଜାଗାକୁ ବୁଲିଗଲୁ, ଆମ ସହିତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଛୁ ବୁଲିବା ପାଇଁ। ବହୁତ ଭଲ ଲାଗୁଛି ବାଇକ୍ରେ, ସେଥିପାଇଁ ସମସ୍ତେ ବାହାରିଲୁ। କିନ୍ତୁ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଫୋର୍ ହ୍ୱିଲର୍ ଯିବାକୁ ଅଧିକ ଭଲ ଲାଗିବ ନା ବାଇକ୍ରେ ଯିବାକୁ ଭଲ ଲାଗିବ? ଏ ଜାଗାକୁ ଦେଖିପାରୁଥିବେ, ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କେତେ ସୁନ୍ଦର ସୁନ୍ଦର ଭିଉ ଆସିଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ଗଛ ଆଉ ବହୁତ ଥଣ୍ଡା ବି ଲାଗୁଛି। ଆଉ ଆମକୁ କହିଥିଲି, ଯେଉଁ ପ୍ଲେସ୍କୁ ଆମେ ବୁଲିବା ପାଇଁ ଯାଉଛୁ, ଆମେ ସେ ପାଖାପାଖି ପହଞ୍ଚି ଗଲୁଣି। ଆପଣ ଜାଣିସାରିଥିବେ କି ଆମେ କେଉଁ ଜାଗାକୁ ବୁଲି ଯାଉଛୁ। ଆମେ ଏବେ ପହଞ୍ଚି ଯାଇଛୁ ଘଟଗାଁ, ଯାହାକି କୁହାଯାଏ ଘଟଗାଁ ରାଣୀ ମା ତାରିଣୀ। ଏବେ ଆମେ ତ ପହଞ୍ଚି ସାରିଲୁଣି, ଜାଣିପାରୁଥିବେ ଭିଡ଼ ଦେଖିକି। ରଜ ତ ଚାଲିଛି, ସେଥିପାଇଁ ବହୁତ ବି ଭିଡ଼ ଲାଗୁଛି। ଦର୍ଶନ ଆଜି କେମିତି ହେଉଛି ଦେଖନ୍ତୁ। ଆଉ ଦର୍ଶନ ତ ଯାହାହେଲେ ବି କରିବୁ ଆଜି, ଏତେ ଦିନ ପରେ ଆସିଛୁ ମାନେ। ଆଉ ମଝିରେ କୋଭିଡ଼ ହେଇଗଲା, ସେଥିପାଇଁ ଆମେ ଆସିପାରୁନଥିଲୁ, ଆସିବୁ ଆସିବୁ ଭାବିକି। କିନ୍ତୁ ଯାହା ହଉ, ଏତେ ଦିନ ପରେ ଆମେ ଆସିଗଲୁ। ଆଉ ଦେଖନ୍ତୁ, ଆମେ ଏବେ ଭୋଗ କିଣିବା ପାଇଁ ଆସିଗଲୁ। ମାଆଙ୍କର ଅତି ପ୍ରିୟ କ'ଣ? ନଡ଼ିଆ। ମାଆଙ୍କୁ ସେଥିପାଇଁ କୁହନ୍ତି ନଡ଼ିଆ ରାଣୀ ମା ତାରିଣୀ। ଆଉ ଆମେ ଘରୁ ନଡ଼ିଆ ନେଇକି ଆସିଥିଲୁ ବାଡ଼ିରୁ, କିନ୍ତୁ କିଛି ରହିଯାଇଥିଲା ଭୋଗ, ସେଥିପାଇଁ ଏଠି କିଣାକିଣି କରୁଛୁ। ଦେଖନ୍ତୁ। ତୁ ତ ରହିଲୁ ଘଟଗାଁରେ ଲୋ, ଚାହିଁଲେ ପାଉନି ଆଖି। ସେ ଭାଗ୍ୟ ବା କାହାର ଅଛି ଲୋ, ଯିବ ସବୁଦିନ ଭାଇନା ଆମକୁ ସବୁ ସଜାଡ଼ିକି ଦେଉଛନ୍ତି। ଆଉ ମାଆଙ୍କର ମୁକୁଟ ଆଉ ତାଙ୍କ ଚୁଡ଼ି, ଯାହା ସବୁ ଦିଆଯାଏ ଭୋଗରେ। ଆମେ ଏଠି ଭୋଗ କିଣିଲୁ। ଘଟଗାଁ ମା, କୃପା ପାରି ଢାଳି ଦେ। ଚାଲିଲୁ ଏବେ ମନ୍ଦିରକୁ। ଏଇଠି ଥାଇକି ମନ୍ଦାର ଦେଲେ, ଏଇଠି ଥାଇକି ମନ୍ଦାର ଦେଲେ, ହାତ ବଢ଼େଇକି ନେ। ଏବେ ଭୋଗ କିଣି ସାରିଲା ପରେ ଆମେ ଚାଲିଲୁ ମାଆଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ଆଗରେ ଯାଉଛନ୍ତି ମୋ ଭାଇ ଆଉ ଆମେ ଚାଲିଛୁ ପଛେ ପଛେ ସମସ୍ତେ। ପାଉନି ଆଖି, ସେ ଭାଗ୍ୟ ବା କାହାର। ଦେଖୁଥିବେ କେତେ ଭିଡ଼ ରହିଛି ଆଜି। ପ୍ରଥମ ରଜରେ ସମସ୍ତେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଆଉ କେମିତି କ'ଣ ହେବ, ପୁରା ଲାଇନ୍ ଲାଗିଛନ୍ତି ଭୋଗ କରିବା ପାଇଁ। ଦେଖନ୍ତୁ, ଭକ୍ତଙ୍କ ମନରେ କେତେ ଭକ୍ତି ଅଛି ଆଉ ଶ୍ରଦ୍ଧା ଅଛି। ଏତେ ଖରା ହେଲେ ବି ସମସ୍ତେ ଲାଇନ୍ରେ ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏ ଲାଇନ୍ ଏଇଥିପାଇଁ ଛିଡ଼ା ହେଇଛନ୍ତି, କାରଣ ଭୋଗ କରିବାକୁ ଗଲେ ଲାଇନ୍ରେ ଛିଡ଼ା ହେଇକି ଭିତରକୁ ଯିବାକୁ ପଡ଼ିବ। ବହୁତ ଖରା ହେଉଛି, ବହୁତ ବି କଷ୍ଟ ହେଉଛି। ଆଉ କ'ଣ କରିବା, ମାଆଙ୍କର ତ ଦର୍ଶନ ଯାହା ହେଲେ ବି କରିବାକୁ ପଡ଼ିବ, ଆମେ ଆସିଛନ୍ତି ମାନେ ଏତେ ଦିନ ପରେ। ଆଉ ଦେଖିପାରୁଥିବେ କେତେ ଲୋକ। ତାରିଣୀ ମା ସେଇ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ନେଇପାରିବୁନି। ଆମେ ଫେରିଲା ପରେ ଦେଖନ୍ତୁ କ'ଣ କ'ଣ ସବୁ କଲୁ। ଏଠି ଭୋଗ କିଣାକିଣି କଲୁ ଆଉ ତାପରେ ଆମେ ଖାଇବାକୁ ଯିବୁ। ଦେଖନ୍ତୁ। କିନ୍ତୁ ଆମେ ଖାଇସାରିଲା ପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ନେକ୍ସଟ ଭିଡ଼ିଓରେ ସେଇଟା ଆସିବ। ଆଉ କେମିତି ଲାଗିଲା ମାଆଙ୍କର ଦର୍ଶନ, ନିଶ୍ଚୟ ଆମକୁ କମେଣ୍ଟ ସାହାଯ୍ୟରେ ଜଣେଇବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ରୁହନ୍ତୁ। କଣ ମୁହଁ ଦେଖି।